ଗୋଟେ ବର୍ଷ ସରିଲା, ଗୋଟେ ବର୍ଷ ପାଠ ପଢ଼ିଲ, ତମର ଏଇ ବର୍ଷ ଉଦୟ ହେଲା। ହେଲା, ଏଇ ବର୍ଷ ଭଲ ପାଠ ପଢ଼ିବ, ମନ ରଖିବ, ନୂଆ ନୂଆ ବିଷୟ ପାଠ ପଢ଼ିବ, ଶିଖିବ ମନ ଦେଇ, ଗୁରୁଜନଙ୍କ ପାଠ ପଢ଼ିବ। ହେଲା, ସ୍କୁଲ ଗଲେ କ'ଣ କରିବ ମାମା? ସ୍କୁଲ ଗଲେ କ'ଣ କରିବ? ମୁଁ ପାଠ। ପାଠ ପଢ଼ିବ। କ'ଣ ପଢ଼ିବ? ମୁଁ ହଁ, ଏଇଟା କେଉଁ ମନ୍ଦିର? କ'ଣ କରିବା? ଏଇଟା ହନୁମାନ ମନ୍ଦିର। ଏଇଟା ନମ ଶିବ ମନ୍ଦିର। କ'ଣ କହନ୍ତି? ଶିବ ମନ୍ଦିର। କ'ଣ କୁହନ୍ତି? ଯେ ଓମ୍ ନମଃ ଶିବାୟ। ଶିବାୟ। ହଁ। କୁହ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଜି ମୋ ଝିଅ ଏଇ ବର୍ଷ ପ୍ରଥମ ଦିନ କ୍ଲାସ୍ ତାର ଅରୁଣ ପଟରେ। ଏଇ ବର୍ଷ ଉଦୟ ହେଲା, ପ୍ରଥମ ଦିନ, ପ୍ରଥମ ବର୍ଷରେ ସ୍କୁଲ ଯାଉଛି ତାର। ଛାଡ଼ିବାକୁ ମୁଁ ଯାଉଛି ସକାଳେ ସ୍କୁଲ। ନୂଆ କ୍ଲାସ୍, ନୂଆ ଶ୍ରେଣୀ, ନୂଆ ଗୁରୁମା ସହିତ ଦେଖା ହେବ। କେତେ ଆଗ୍ରହ ପିଲାଙ୍କର! ମନେ ପଡ଼ୁଛି ଆମ ଛୋଟବେଳ କଥା। ସେଇ ଛୋଟ ସ୍କୁଲ ଟାଇମ୍ର ସମୟ କେତେ ମୂଲ୍ୟବାନ ଥିଲା, ଆମେ ଭୁଲିଗଲେ। ଏବେ ପ୍ରସ୍ତୁତ ହେଲେ କ'ଣ ହେବ? ହେଇ ଦେଖ, ମୋ ଝିଅ ହସୁଛି, ଝିଅ ମୋତେ ମାରୁଛି। ଇଏ ହେଉଛି ଆନି, ତା ଭଲ ନାଁ ଆନିକା। ସୁନା ଝିଅ ମୋର। ବାପା। ଆଜ୍ଞା। ଦେଖ, ମୁଁ ନୂଆ ଚୋଲି ପିନ୍ଧିଛି। ନୂଆ ଚୁଡ଼ି ପିନ୍ଧିଛ? ହଁ, ଏଇଟା ମୋ କେବେଠୁ ଥିଲା। ପିନ୍ଧି ନଥିଲି। ହଁ। ହଁ, ଆଜି ପିନ୍ଧିକି ଆଇଲି। ଆଜି ପିନ୍ଧିକି ଆଇଲ। ମାମା, ସ୍କୁଲ ଗଲେ ଗୁରୁଜୀ ଗୁରୁମାକୁ କ'ଣ କରିବ? ନମ କରିବ। ଏବେ କୋଉ ଛକ ଆଇଲେ କ'ଣ କହିବ ଏଇଠି? ଜୟ ମା ତାରିଣୀ। ଜୟ ମା ତାରିଣୀ। ତାପରେ? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ମା ଲକ୍ଷ୍ମୀ। ଜୟ ମା ଲକ୍ଷ୍ମୀ। ମୋ ଝିଅ ନିତିଦିନ ସ୍କୁଲ ଆଇଲେ ତା ଛକ ମନ୍ଦିର, ସେଇ ମନ୍ଦିର ଯୋଉ ଠାକୁର, ସେଇ ଠାକୁର ସେ ଜୟ କରେ। ସ୍କୁଲ ପହଞ୍ଚିଲାନି, ଅଫ୍ କଲ। ଅଫ୍ କାହିଁ କରିବା? ଅଫ୍ କଲ। ସ୍କୁଲ ଯାଉଛ, ଫାଷ୍ଟ ସ୍କୁଲ ଦେଖିବା କେମିତି ଯାଉଛ। ନା ନାଇଁ, ଅଫ୍ କଲ। ଅଫ୍ କରିବ? କହ ବାଇ ବାଇ, କହିଦେ, କହ ବାଇ ବାଇ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମୁଁ ଆସିଲେ ଦେଖା ହେବି।